ଏହି ଦୁନିଆରେ ଆମେ ଆଉ କେତେ ଦିନ ବଞ୍ଚିବା, ଭଗବାନ କେବେ କାହାକୁ ନେଇଯିବେ ଏହି କଥା କେହି ଜାଣିନାହାନ୍ତି। ତେଣୁ ଏତେ ଛୋଟ ଜୀବନରେ କାହିଁକି ଆମେ ଜାତି, ଧର୍ମ, ବର୍ଣ୍ଣ ଉପରେ ବଞ୍ଚୁଛୁ? ଜୀବନଟା ତ ଗୋଟିଏ ଯାତ୍ରା, ଆଉ ଆମେ ସମସ୍ତେ ନିଜ ଜୀବନ ଯାତ୍ରାର ଯାତ୍ରୀ ଅଟୁ। ଏଠି ଜଣେ ଜଣକୁ ଘୃଣା କରି ଓ ଜଣଙ୍କ ଠାରେ ଶତ୍ରୁ ହୋଇ କ'ଣ ବା ଲାଭ? ଏହି ପୃଥିବୀରେ ମାତ୍ର ଦୁଇଟି ଜାତି, ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ। ଆଉ ପ୍ରକୃତ ଭଗବାନ ହେଉଛନ୍ତି ଆମକୁ ଜନ୍ମ ଦେଇଥିବା ବାପା ଓ ମା। ମଣିଷର ସତ୍ୟ ବର୍ଣ୍ଣ କଳା ଓ ଗୋରା ନୁହେଁ, ସତ୍ୟ ବର୍ଣ୍ଣ ହେଉଛି ହୃଦୟର ରଙ୍ଗ। କିନ୍ତୁ ଏଠି ସେହି ଲୋକମାନେ ଜାତି ଦେଖନ୍ତି ଯେଉଁମାନେ ପ୍ରକୃତରେ ମଣିଷ ଚିହ୍ନି ନାହାନ୍ତି। ଏଠି ଧର୍ମକୁ ନେଇ ସେହି ଲୋକମାନେ କୁଚିନ୍ତା ଲୋକଙ୍କ ମନରେ ଭରିଥାନ୍ତି ଯେଉଁମାନେ ପ୍ରକୃତରେ ନିଜର ବାପା ଓ ମାଙ୍କୁ ଚିହ୍ନି ନାହାନ୍ତି। ଏଠି ସେହି ଲୋକମାନେ ବର୍ଣ୍ଣକୁ ଦେଖନ୍ତି ଯେଉଁମାନେ ପ୍ରକୃତରେ ହୃଦୟକୁ ଚିହ୍ନି ନାହାନ୍ତି। ଏଣୁ ଜୀବନରେ ଦୁଇଟି ଜିନିଷ ମନେ ରଖନ୍ତୁ, ଅନ୍ୟକୁ ପ୍ରେମ କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। କାରଣ ଆମ ଜୀବନ ଏକ ପାଣିର ଫଟକା ସଦୃଶ, କେତେବେଳେ ଫାଟିଯିବ କାହାକୁ ଜଣା ନାହିଁ। ଖୁସିରେ ବଞ୍ଚନ୍ତୁ, ପ୍ରେମ ଓ ସମ୍ମାନ ଦିଅନ୍ତୁ, ଭଲ କର୍ମ କରି ପ୍ରତ୍ୟେକ ମଣିଷର ମନକୁ ଜିତନ୍ତୁ।